ନମସ୍କାର। ଆପଣ କେବେ ଭାବିଛନ୍ତି, ଓଡ଼ିଶାରେ ଏମିତି ଏକ ପର୍ବ ଅଛି ଯେଉଁଠି ଗୋଟିଏ ଗଛକୁ ପୂଜା କରିବା ପଛରେ ଥାଏ ଗଭୀର ଆଧ୍ୟାତ୍ମିକ ବିଶ୍ୱାସ? ତେବେ ଚାଲନ୍ତୁ, ଆଜି ଅଁଳା ନବମୀର ସେହି ସୁନ୍ଦର ପରମ୍ପରା ଭିତରକୁ ଯିବା ଆଉ ତାକୁ ଭଲ ଭାବେ ବୁଝିବା। ଆଚ୍ଛା, ଏହି ବିଷୟକୁ ବୁଝିବା ପାଇଁ ଆସନ୍ତୁ ଗୋଟେ ସାଧାରଣ ପ୍ରଶ୍ନରୁ ଆରମ୍ଭ କରିବା। ଗୋଟେ ସାଧାରଣ ଗଛ ହଠାତ୍ ଏତେ ପବିତ୍ର କେମିତି ହୋଇଯାଏ? କେମିତି ସେ ପୂଜା ପାଏ ଆଉ ତା ଭିତରେ ଦିବ୍ୟତା ଦେଖାଯାଏ? ତେବେ ପ୍ରଥମେ ଆସନ୍ତୁ ଜାଣିବା ଅଁଳା ନବମୀ ପ୍ରକୃତିରେ କ'ଣ। ଏହି ପର୍ବର କେନ୍ଦ୍ରରେ ରହିଛି ଭକ୍ତି ଆଉ ପ୍ରକୃତିର ଏକ ଅପୂର୍ବ ମିଳନ। ଏହି ପର୍ବ ପାଳନ କରାଯାଏ ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ। ଆଉ ଲୋକଙ୍କର ବିଶ୍ୱାସ ରହିଛି ଯେ ଏଇ ଦିନ ଅଁଳା ଗଛକୁ ପୂଜା କଲେ ସବୁ ପାପରୁ ମୁକ୍ତି ମିଳେ, ଘରକୁ ସୁଖ ସମୃଦ୍ଧି ଆସେ ଆଉ ପରିବାର ଉପରେ ସୁସ୍ଥ ଓ ଦୀର୍ଘ ଜୀବନର ଆଶୀର୍ବାଦ ବର୍ଷେ। ଆଉ ଏହି ପବିତ୍ର ଦିନଟି ପ୍ରତିବର୍ଷ କାର୍ତ୍ତିକ ମାସରେ ହିଁ ଆସିଥାଏ। ଉଦାହରଣ ସ୍ୱରୂପ, 2025 ମସିହାରେ ଏହା ଅକ୍ଟୋବର 31 ତାରିଖରେ ପଡ଼ୁଛି। ତେବେ ଏବେ ଆସନ୍ତୁ ଦେଖିବା ଏହାର ପୂଜାବିଧି ଆଉ ପରମ୍ପରାଗୁଡ଼ିକ ପ୍ରକୃତିରେ କେମିତି ପାଳନ କରାଯାଏ। ଏହା କେବଳ କିଛି ନୀତି ନିୟମ ନୁହେଁ, ବରଂ ଏହା ଭିତରେ ଥାଏ ପ୍ରଗାଢ଼ ଭକ୍ତି ଆଉ ଶ୍ରଦ୍ଧା। ଏହାର ଆରମ୍ଭ ହୁଏ ବହୁତ ସକାଳୁ। ମହିଳାମାନେ ଏକାଠି ହୋଇ ଅଁଳା ଗଛକୁ ପ୍ରଥମେ ସ୍ନାନ କରାନ୍ତି, ତାପରେ ହଳଦୀ, ସିନ୍ଦୁର, ଫୁଲରେ ସଜାନ୍ତି, ଦୀପ ଜାଳନ୍ତି, ଫଳ ଓ ପ୍ରସାଦ ଭୋଗ କରନ୍ତି ଆଉ ଶେଷରେ ଭକ୍ତିଗୀତ ଗାଇ ଗାଇ ଗଛ ଚାରିପଟେ ପରିକ୍ରମା କରନ୍ତି। ମାନେ ଗଛକୁ ଏକ ଜୀବନ୍ତ ଦେବତା ଭାବେ ହିଁ ସମ୍ମାନ ଦିଆଯାଏ। ଆଉ ଏହି ବ୍ରତ ମୁଖ୍ୟତଃ ବିବାହିତ ମହିଳାମାନେ ନିଜ ପରିବାରର ମଙ୍ଗଳ ପାଇଁ ପାଳନ କରିଥାନ୍ତି। ଏହା କେବଳ ଗୋଟିଏ ଉପବାସ ନୁହେଁ, ବରଂ ଓଡ଼ିଆ ସଂସ୍କୃତିରେ ପରିବାର ପ୍ରତି ଥିବା ଗଭୀର ଶ୍ରଦ୍ଧା ଓ ସମର୍ପଣର ଏକ ବଡ଼ ପ୍ରତୀକ। ଏବେ ଆସନ୍ତୁ ଆମ ଆଲୋଚନାର ତୃତୀୟ ଭାଗକୁ, ସାକ୍ଷୀ ଗୋପାଳର ସେହି ବିଶେଷ ଆକର୍ଷଣ। ଓଡ଼ିଶାରେ ଏହି ପର୍ବର କେନ୍ଦ୍ରବିନ୍ଦୁ ହେଉଛି ଏହି ସ୍ଥାନ। ହଁ, ଏହି ପର୍ବର ଆଧ୍ୟାତ୍ମିକ କେନ୍ଦ୍ରବିନ୍ଦୁ ହେଉଛି ପୁରୀ ପାଖରେ ଥିବା ପ୍ରସିଦ୍ଧ ସାକ୍ଷୀ ଗୋପାଳ ମନ୍ଦିର। ଏଠାରେ ଏମିତି ଏକ ବିଶେଷ ଦର୍ଶନ ହୁଏ, ଯାହା ପାଇଁ ବର୍ଷକୁ ମାତ୍ର ଥରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଆଉ ଜାଣିଛନ୍ତି, ଏଠାରେ ସବୁଠୁ ଖାସ୍ କଥାଟା କ'ଣ? ତାହା ହେଉଛି ରାଧା ପାଦ ଦର୍ଶନ, ମାନେ ଦେବୀ ରାଧାଙ୍କ ପାଦ ଦର୍ଶନ କରିବାର ସେ ଦୁର୍ଲଭ ସୁଯୋଗ। ବିଶ୍ୱାସ କରାଯାଏ ଯେ ଏହା ଏକ ବିରାଟ ଆଶୀର୍ବାଦ। ଆଉ ଏ ଗୋଟିଏ କଥା ପାଇଁ ଏହି ଦିନର ଆଧ୍ୟାତ୍ମିକ ମହତ୍ତ୍ୱ ଅନେକ ଗୁଣ ବଢ଼ିଯାଏ। ତାହେଲେ ଚାଲନ୍ତୁ ଚତୁର୍ଥରେ ଜାଣିବା ଏହା ପଛରେ ଥିବା ପୌରାଣିକ ବିଶ୍ୱାସ କ'ଣ ରହିଛି, ମାନେ ଏହି ଅଁଳା ଗଛକୁ ଏତେ ପବିତ୍ର କାହିଁକି ବୋଲି ମାନାଯାଏ। ଦେଖନ୍ତୁ, ଆମ ପୌରାଣିକ ବିଶ୍ୱାସ ଅନୁଯାୟୀ, ଖାସ୍ କରି ପଦ୍ମପୁରାଣରେ କୁହାଯାଇଛି ଯେ ସ୍ୱୟଂ ଭଗବାନ ବିଷ୍ଣୁ ଅଁଳା ଗଛରେ ବାସ କରନ୍ତି। ତେଣୁ ଅଁଳା ଗଛକୁ ପୂଜା କରିବା ମାନେ ସିଧାସଳଖ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ସମାନ। ଏହା ହିଁ ହେଉଛି ପ୍ରକୃତି ଆଉ ପରମାତ୍ମାଙ୍କୁ ଯୋଡ଼ୁଥିବା ସବୁଠୁ ସୁନ୍ଦର ସୂତ୍ର। ତେଣୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଦରକାର ଯେ ଯେଉଁଠି ଅନ୍ୟ ରାଜ୍ୟରେ ଏହାକୁ ମୁଖ୍ୟତଃ ଏକ ପ୍ରକୃତି ପୂଜା ଭାବେ ଦେଖାଯାଏ, ଆମ ଓଡ଼ିଆ ପରମ୍ପରା କିନ୍ତୁ ଟିକେ ଭିନ୍ନ। ଏଠି ପାରିବାରିକ ମଙ୍ଗଳ କାମନା ଆଉ ସାକ୍ଷୀଗୋପାଳ ମନ୍ଦିରର ସେହି ସ୍ୱତନ୍ତ୍ର ପୂଜାବିଧି ଏହାକୁ ଏକ ଅଲଗା ପରିଚୟ ଦେଇଥାଏ। ତେବେ ଦେଖିଲେ ତ, ଏହି ଗୋଟିଏ ପର୍ବ ଭିତରେ କେତେ କଥା ଲୁଚି ରହିଛି। ପ୍ରକୃତିକୁ ଦିବ୍ୟ ରୂପରେ ଦେଖିବା, ପରିବାର ପ୍ରତି ଭଲ ପାଇବା, ଆଧ୍ୟାତ୍ମିକ ଶୁଦ୍ଧତା ଏବଂ ରାଧାକୃଷ୍ଣଙ୍କର ଦିବ୍ୟ ପ୍ରେମର ଝଲକ, ଏସବୁ କିଛି ଏକାଠି ମିଶିଯାଇଛି ଏହି ପରମ୍ପରାରେ। ଆଉ ଏବେ ଆସନ୍ତୁ ଆମ ଆଲୋଚନାର ଶେଷ ଭାଗକୁ। ଦେଖିବା ଆଜିର ଆଧୁନିକ ଯୁଗରେ ଏହି ପୁରୁଣା ପରମ୍ପରାର ମହତ୍ତ୍ୱ କେତେ। ସମୟ ବଦଳିବା ସହିତ ହୁଏତ ପୂଜା କରିବାର ଢଙ୍ଗରେ କିଛି ପରିବର୍ତ୍ତନ ଆସିଛି, କିନ୍ତୁ ମଜା କଥା ହେଉଛି, ଅଁଳା ନବମୀର ମୂଳ ଆତ୍ମା ଆଜି ବି ସେମିତି ଜୀବନ୍ତ ଅଛି। ଲୋକଙ୍କର ବିଶ୍ୱାସ ଆଉ ଏକାଠି ହେବାର ଭାବନା ଆଦୌ କମି ନାହିଁ। ଆଜିକାଲି ଲୋକେ ପାର୍କ କିମ୍ବା ମନ୍ଦିର ପରିସରରେ ଏକାଠି ହୋଇ ଏହି ପୂଜା ପାଳନ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଉଛି, କିଛି ପରିବେଶ ସଂଗଠନ ଏହି ଦିନ ଅଁଳା ଗଛ ଲଗାଇବାକୁ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଏହି ପରମ୍ପରାକୁ ପରିବେଶ ସୁରକ୍ଷା ସହିତ ସୁନ୍ଦର ଭାବରେ ଯୋଡ଼ିପାରୁଛି। ତେଣୁ ଶେଷରେ ଏହା ହିଁ କୁହାଯାଇପାରେ ଯେ ଅଁଳା ନବମୀ କେବଳ ଗୋଟିଏ ପୂଜା ନୁହେଁ, ଏହା ମଣିଷ, ପ୍ରକୃତି ଆଉ ଭଗବାନଙ୍କ ଭିତରେ ଥିବା ସେହି ଅତୁଟ ସମ୍ପର୍କକୁ ବାରମ୍ବାର ମନେ ପକାଇଦିଏ। ଏହି ପୂରା ଆଲୋଚନା ଆମ ମନରେ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଆଜିର ଏହି ଦ୍ରୁତଗତିରେ ଚାଲିଥିବା ଦୁନିଆରେ ଗୋଟିଏ ଗଛରେ ଦିବ୍ୟତା ଖୋଜୁଥିବା ଏହି ପ୍ରାଚୀନ ପରମ୍ପରାରୁ ଆମେ ସମସ୍ତେ ମିଶିମିଶି ରହିବାର କେଉଁ ଶାଶ୍ୱତ ଶିକ୍ଷା ଗ୍ରହଣ କରିପାରିବା?